ଆମେରିକାର ଲାଇଫ୍ ଟୁ ଲଭ୍ ସ୍ୱେଚ୍ଛାସେବୀ ସଂସ୍ଥାର ସହଯୋଗରେ କାଠମାଣ୍ଡୁ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ସିକ୍କିମ, ଝାଡ଼ଖଣ୍ଡ ଆଦି ଅଞ୍ଚଳର 155 ଜଣ ଯୁବତୀ ବିଶ୍ୱଶାନ୍ତି ପାଇଁ ସାଇକେଲ ଯାତ୍ରା କରୁଛନ୍ତି। ଡିସେମ୍ବର 23 ତାରିଖରୁ ନେପାଳର କାଠମାଣ୍ଡୁରୁ ଏମାନେ ସାଇକେଲ ଯାତ୍ରାରେ ବାହାରି ଦିଲ୍ଲୀ ଗୋରଖପୁର, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଓ ଆନ୍କାପଲ୍ଲୀ ଦେଇ ବ୍ରହ୍ମପୁର ଷ୍ଟାଡିୟମରେ ପହଞ୍ଚିଥିଲେ। 20 ବର୍ଷରୁ 35 ବର୍ଷ ବୟସ ମଧ୍ୟରେ ଯାତ୍ରା କରୁଥିବା ଏହି ଯୁବତୀମାନେ ଦୈନିକ 80 କିଲୋମିଟର ଯାତ୍ରା କରୁଥିବା କହିଛନ୍ତି। ସର୍ବମୋଟ 3000 କିଲୋମିଟର ସେମାନେ ଯାତ୍ରା କରି ବିହାରର ବିକ୍ରମାଶିଳାଠାରେ ଯାତ୍ରା ସମାପ୍ତ କରିବେ। ଶୁକ୍ରବାର ସେମାନେ ଭୁବନେଶ୍ୱରର ଉଦୟଗିରି, ଧଉଳିଗିରି ଯିବାର କାର୍ଯ୍ୟକ୍ରମ ରହିଛି। ଏହି ସାଇକେଲ ଯାତ୍ରୀଙ୍କୁ ବ୍ରହ୍ମପୁର ଟ୍ରାଫିକ୍ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଜିଗେନ୍ କୋଚକ୍ ଏହି ସାଇକେଲ ଯାତ୍ରାର ନେତୃତ୍ୱ ନେଉଛନ୍ତି।